अरुण गया जॉइंट वेंचर मिलीमिशी खाईगले कोटी कोटी टंका नाळकु पोखरी कले बर्षारे धोई होगला पोखरी भापुर ब्लॉक रे माळ माळ दुर्नीति अरुण को खास गयांक नारे 80 कोटी रो स्काम अभियोग नयागढ़ भापुर ब्लॉक हेमंत पटना छक नाळ चारिपटे माटी बंध देई तयारी होइतिला पोखरी नाळकु पोखरी करा जाइतिला बिल होइतिला 9,82,000 टंकार किछि दिनर वर्षारे माटी हिड़ भांगी जाइछि धोई होई जाइछि पोखरी चंचकता करि मनरेगारे होइतिबा लक्ष लक्ष टंका हड़प करिछन्ति स्थानीय जनप्रतिनिधि पुणि थरे सन्देह घेरे मंत्री अरुण साहूं राइट हैंड भापुर ब्लॉक चेयरमैन गयाधर परिडा सेपटे किंतु स्थानीय सरपंच अभियोग को मानिबाकु नाराज केनाल को बंद करके पोखरी कनवर्ट करके लोक कहे पोखरी करदेल तो पैसा खाईदे बाहापुर ब्लॉक रे सरकार को योजना संपूर्ण धूलिसात हो जाए संपूर्ण धूलिसात हो कौन सी गोटे लोक अभिमुखी कार्य ये होना कौन सी पोखरी वर्ष भाषा आप पेपर बाहर करते फर्गस न्यूज प्रोजेक्ट बंद हो ଭୁଲ ଉଦ୍ଦେଶ୍ୟ ଆପଣମାନେ ବାହାର କରୁଛନ୍ତି ଯୋଉଟା ଟିକେ ବୁଝୁନାହାନ୍ତି ଭିତରେ ବସିକି ଯିଏ ଯୋଉ ରିପୋର୍ଟ ଆପଣ ବାହାର କରିଦେଉଛନ୍ତି ଆଉ ଆପଣ ଯଦି ପଶୁଛନ୍ତି ଠିକ ଉପରେ ଭିତରେ ବସି ବାହାର କରନ୍ତୁ 2,30,000 ଯୋଉ ପ୍ରୋଜେକ୍ଟ ବନ୍ଦ ରହିଛି ଶାସନ ପଦ୍ଧତି କୌଣସି ପୋଖରୀ 9,82,000 ବିଲ୍ ନିଏନି ଆପଣ ଯୋଉଠି ଭିତରେ ବାହାର କରିପାରିବେ ଭାପୁରରେ ଗୟା ରାଜ ମାଳ ମାଳ ଅଭିଯୋଗ ତାଙ୍କ ନାଁରେ ଭାପୁର ବ୍ଲକ ତତ୍କାଳୀନ ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରାଙ୍କ ନାମରେ ଜାଲ ଦସ୍ତଖତ କରି 80 କୋଟି ଟଙ୍କା ହଡପର ସାଙ୍ଘାତିକ ଅଭିଯୋଗ ହୋଇଛି ଅରୁଣ ସାହୁଙ୍କ ଖାସ ଗୟାଧର ପରିଡ଼ାଙ୍କ ନାଁରେ ଏମିତିକି ଗୋଟିଏ କାମ ପାଇଁ ହୋଇଛି 21 ଥର ବିଲ୍ ଯାହାର ଖୁଲାସା କରିଥିଲା ଅର୍ଗସ୍ ବଡ଼ କଥା ହେଲା ଗୟାଧର ଜାଲ ଦସ୍ତଖତ କରିଥିବାର ଜିଲ୍ଲା ପ୍ରଶାସନ ପ୍ରମାଣ ବି ପାଇଥିଲା ହେଲେ ମନ୍ତ୍ରୀ ଅରୁଣ ସାହୁଙ୍କ ଛତ୍ର ଛାୟା ତଳେ ଥିବା ଗୟାଧର ପରିଡ଼ାଙ୍କ ବିରୋଧରେ ଆକ୍ସନ ନେବାକୁ ଡର ପୋଲିସ ଆଉ ପ୍ରଶାସନ ନାଳଟାକୁ କେମିତି ରାତି ରାତି କନଭର୍ଟ କରିକି ତୁମେ ପୋଖରୀ କରିଦେଲ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତାକୁ ଆପ୍ରୁଭ କରିଦେଲା ଭାପୁର ବ୍ଲକରେ ଯିଏ ଅଛନ୍ତି ଚେୟାରମ୍ୟାନ ଭାଇସ ଚେୟାରମ୍ୟାନ ହୁଅନ୍ତୁ ବା ଯିଏ ଅଛନ୍ତି ପ୍ରଶାସନିକ ଅଧିକାରୀମାନେ ଏମାନେ ସମସ୍ତେ ସ୍ୱୟଂ ବ୍ରହ୍ମାଙ୍କୁ ବ୍ରହ୍ମାଙ୍କଠୁ ବରଦାନ ପାଇକି ଆସିଛନ୍ତି ଦୁର୍ନୀତି କରିବେ ବୋଲି ଆମକୁ ଯାହା ଜଣାପଡ଼ୁଛି ଫତେହଗଡ଼ ପୋଲିସ ଏଥିରେ କୌଣସି ପଦକ୍ଷେପ ନେଇନାହିଁ ରାଜନୈତିକ ପ୍ରେସରରେ ସେ ବର୍ତ୍ତମାନ ନିରବ ହୋଇ ବସିଛି କାହିଁକି FIR ପୋଲିସ ଷ୍ଟେସନରେ ଥିଲା ସେଥିରେ ଫର୍ଜରୀ ଅଛି ସେଥିରେ ଫ୍ରଡ୍ ଅଛି ସେଥିରେ ତାଙ୍କ ସିଗ୍ନେଚରକୁ ଡୁପ୍ଲିକେଟ୍ କରାଯାଇଛି ଏ ସମସ୍ତ କଥାର ତଦନ୍ତ ପୋଲିସ କରିବା କଥା ବଡ଼ ପ୍ରଶ୍ନ ସବୁ ପ୍ରମାଣ ପରେ ବି କାହିଁକି ଗୟାଧର ପରିଡ଼ାଙ୍କ ବିରୋଧରେ ହେଉନାହିଁ ଆକ୍ସନ କାହିଁକି ଚୁପ୍ ପୋଲିସ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗର କାହିଁକି ହେଉନାହିଁ ତଦନ୍ତ ନା ମିଳିମିଶି କରିଛନ୍ତି ହରିଲୁଟ୍ ନୟାଗଡ଼ ଖଣ୍ଡପଡ଼ାରୁ ସୌରଭ ଚୌଧୁରୀ ଓ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।